ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସଞ୍ଜୀବ, ଆପଣମାନେ ମୋର ଆଉ ଗୋଟେ ବ୍ଲଗ କୁ ସ୍ୱାଗତ କରୁଛି। ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ କିଭଳି ଭାବରେ ବନ୍ୟାର ତାପମାତ୍ରା ଟା, ଦେଖନ୍ତୁ କିଭଳି ଭାବରେ ବନ୍ୟା ମାଡୁଛି ଏପଟେ। ଆଉ ଏପଟ ସାଇଡ ବିଲ ଟୋଟାଲି ଉପରେ ବୁଡିବାକୁ ଯିବ। ଏପଟଟା ତ ବୁଡି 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 ତ ବାହାରିଲାଣି। ଏପଟେ ବନ୍ୟା ତାପମାତ୍ରାରେ କଣ କହିବେ? ହାଇ ସାଙ୍ଗମାନେ, ଜାଣିଥିବେ ମତେ ତ ଆପଣ ଜାଣିଥିବେ, ମୁଁ ହଉଛି ପିନୁ। ଏ ସଞ୍ଜୀବ ଯାହା କହୁଛି ଏଇଟା ସତ। ଆପଣ ଦେଖିପାରୁଥିବେ ପାଣିର ପ୍ରଭାବ କେମିତି ଅଛି। ତ ମୁଁ ଏସୋସିଏସନ କୁ ଏତିକି ଅନୁରୋଧ କରିବି କି ଆମ ଗାଁରେ କିଛି ଖାଦ୍ୟ ପାଇଁ ଯୋଗେଇବା ପାଇଁ। ତ ଏଠି ବହୁତ ଲୋକ ଅସୁବିଧାରେ ପଡୁଛନ୍ତି। ଯେମିତି ଆମ ଗାଁ ପାଖରେ ଗୋଟେ ଅଛି ତୁଟା ସେନ, ତାଙ୍କ ଗାଁରେ ପୁରା ଏତେ ଉଜା ପାଣି ପଶିବାର ଆଉ କମ ଅଛି ତ ପଶିଯିବ କହିତେ ମାନେ। ତ ଆଉ ମୁଁ ଆଉ କିଛି ବେଶୀ କହିବିନି, ଏତିକି ଖାଲି କହିବି ଏସୋସିଏସନ କୁ କି ଆମର ଏଠି ପଞ୍ଚାୟତରେ କିଛି ବ୍ୟବସ୍ଥା କରିବେ ଖାଦ୍ୟ ପାଇଁ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଏଇ ଗ୍ରାମରେ ପୁରା ଟୋଟାଲି ଉପରେ ବୁଡିଯାଏ। ଏଇ ଗ୍ରାମରେ ଏଇ ଛୋଟିଆ ଟୁଟା ସାହି, ଟୋଟାଲ ଏଇ ଗ୍ରାମର ମାନେ ଏଇ ପଛ ଗ୍ରାମ ଟା ଟୋଟାଲ ଉପରେ ବୁଡିଯାଏ। ଆଉ ମାନେ ଏଇ ଏଇ ବିଲର ରାସ୍ତାରେ ମାନେ ଛାତିଏ ଲେଖାଏ ପାଣି ହୁଏ। ଆଉ ଏଟା ପୁରା ଫୁଲ ଟା ତ ବୁଡିଯାଏ। ଦେଖନ୍ତୁ କିଭଳି ଭାବରେ ପାଣି ମାରୁଛି ଆଉ ଲୋକମାନଙ୍କର ଯେତିକ ଚାଷ ଜମି ସବୁ ବୁଡି ଯାଉଛି ଆଜ୍ଞା। ଦେଖନ୍ତୁ କିଭଳି ଭାବରେ ଚାଷୀ ମାନେ ପରିବାର ପୋଷିବେ ଆଉ କିଭଳି ଭାବରେ ମାନେ ବିଲ ଟୋଟାଲି ବୁଡିଛି। ଦେଖନ୍ତୁ ଗୋଟେ ଜିନିଷ, ସାପ। ସାପଟା ଦେଖନ୍ତୁ, ଲାଷ୍ଟ ପାଣି ପାଣିର କବଳରେ ସେ ବି ମରିଯାଇଛି ସାପଟା। ଦେଖା ଯାଉନି ତ ଠିକ ମୋ ସେ। ତ ମୋ ଫୋନରେ ଟିକେ କ୍ୟାମେରା କ୍ୟାମେରା ପ୍ରୋବ୍ଲେମ ଅଛି ତ ସେଥିପାଇଁ ସାପଟା କିଛି ଦେଖା ଯାଉନି ଏତେ କ୍ଲିୟର। ଆପଣ ମାନେ ମୁଁ କହୁଛି ଯାହା ସତ କି ନାହିଁ ମିଛ, ଆପଣ ମାନେ ଯଦି କାଲି ସିଓର ବନ୍ୟା ହବ ତ ଆପଣ ମାନଙ୍କୁ ଦେଖେଇବି। ଦେଖନ୍ତୁ କିଭଳି ଭାବରେ ସୁଅ ଚାଲିଛି ଏପଟରୁ ଏତିକ। ଏଠି ଜାଲ ଖଞ୍ଚା ହେଇଛି, ଦେଖନ୍ତୁ ଜାଲ ଖଞ୍ଚା ହେଇଛି। ଏପଟେ ପାଣି ସୁଅ ଟା ପଡିଛି ଏପଟେ ଦେଖିଥାନ୍ତୁ। ଏପଟେ ତ ରାସ୍ତାଘାଟ, ଏପଟେ ତ ପୁରା ମାନେ ମାନେ ପୁରା ଗୁଡି ରାସ୍ତା ନା ଏପଟେ, ଆଉ ଏତେ କିଛି ଜଣା ପଡୁନି। ଦେଖନ୍ତୁ କିଭଳି ଭାବରେ ବନ୍ୟା ଟା ହଉଛି ଆଉ ଲୋକମାନଙ୍କୁ କେମିତି ମାନେ ମାନେ 3 ଥର ବନ୍ୟା ଟା ହେଲାଣି। 3 ଥର ହବ, ମାନେ 2 ଥର କଣ୍ଟିନ୍ୟୁ ହେଇ ସାରିଲାଣି ଆଉ ଥରେ ହବ। ମାନେ ଥର ହବ ଯେ ଟୋଟାଲ ଉପରେ ଲୋକ କହୁଛନ୍ତି କି ମାନେ ଏଟା ଜୋର ସେ ପାଣି ମାଡିବ। ପିନୁ, କହୁନୁ କଣ ପାଇଁ? ହଁ, ସେଟା ତ ଠିକ। ଲୋକମାନେ କହୁଛନ୍ତି ଏ ଜୋରସେ ପାଣି ମାଡିବ। ତ ସିଏ ବି ଯାହା କହୁଛି ଠିକ। ଏଟା 3 ଥର ହେଲାନି ଆଉ ଏ ରାସ୍ତା ଫାସ୍ତା ସବୁ ବୁଡି ଯାଉଛି। ଆଉ କଣ କହିବା, ଆପଣ ତ ଲୋକମାନେ କହୁଛନ୍ତି ତାଙ୍କ ଲୋକମାନଙ୍କ ଘର ବି ପାଣି ପଶି ଯାଉଛି। ମାଟି ଘର ଯେ ତାଙ୍କର, ଯେହେତୁ ମାନେ ନଈ ସାଇଡ ର ଗାଁ ଟା, ସେଇ ଗାଁ ଟାରେ ବି ପାଣି ମାନେ ଛାତି ଲେଖାଏ ପାଣି ହଉଛି। କିଏ କହୁଛି କି ମୁହଁ ଯାକି ପାଣି ହଉଛି। ଲୋକମାନେ କହୁଛନ୍ତି ମାନେ ଦୋକାନ କୁ ମାନେ ଯାଇ ପାରୁନାହାନ୍ତି, କିଛି ଖାଇବା ପାଇଁ ବି ପାଉନାହାନ୍ତି। ଆଉ ମାନେ ସେପଟ ନଈକଡ ସାଇଡ ନା, ସେଥିପାଇଁ ଟିକେ ପ୍ରୋବ୍ଲେମ ହଉଛି ସେଥିପାଇଁ। ଆଉ ଘର ଦ୍ୱାର ସେମାନଙ୍କର ଭାଙ୍ଗିବା ବି ଯାଉଛି। ଆଉ ପକ୍କା ଘର ଯେହେତୁ ତାଙ୍କର ତାଙ୍କର ବି ପାଣି ପଶି ଯାଉଛି। ଦେଖନ୍ତୁ କିଭଳି ଭାବରେ କହ କିଛି। ଆଉ ଆପଣ ତ ଭାବୁଥିବେ କି ଆମେ ମିଛ କହୁଛେ। ମିଛ କାହିଁ କହିବା? ତ ଆପଣଙ୍କୁ କାଲି ଯଦି ବନ୍ୟା ହେଲା ତ ଦେଖେଇଦବା। ଆପଣ ଭାବୁଥିବେ କି ମିଛ କହୁଛନ୍ତି ଏମାନଙ୍କର ଖାଲି, ଏମାନେ ଖାଲି ଭାଇରାଲ ହବା ପାଇଁ କହୁଛନ୍ତି। ଭାଇରାଲ ହବା ପାଇଁ ଆମେ କଣ ପାଇଁ କହିବା? ତ ଆମେ କହୁଛେ ଯେଟା ସତ କଥା। ଏଠି ଛାତିଏ ଲେଖା ପାଣି ହୁଏ। ତ ଆମେ ଆପଣଙ୍କୁ କାଲି ନିଶ୍ଚିତ ସିଓର ଦେଖେଇବୁ କି ଏଠି ଛାତିଏ ଲେଖା ପାଣି ହୁଏ। ଯଦି ପାଣି ବଢିଲା ତ ନ ବଢିଲା ତ ନାହିଁ, କିନ୍ତୁ ଆପଣ ଆମକୁ ମିଛ ଭାବିବେନି। ଏଟା ସତ, ଏଠି ପାଣି ହୁଏ। ଆକ୍ଚୁଆଲି କାଲି ଯଦି ପାଣି ହବ ସିଓର ଆପଣ ମାନଙ୍କୁ ନିହାତି ନିହାତି ଦେଖେଇବୁ। ଆଉ ବହୁତ ମାତ୍ରାରେ ଏବେ ତ କହୁଛନ୍ତି ପାଣି ବଢିବ ପାଣି ବଢିବ ବୋଲି। ଆଉ ନିହାତି ଆମେ କାଲି ଆସିବୁ ଆଉ ଗୋଟେ ଭିଡିଓ ବନେଇବା ଆଉ ଆପଣ ମାନଙ୍କୁ ବି ଦେଖେଇବା କି ଯୋଉ ପାର୍ଟ 2 ର, ଏଟା ପାର୍ଟ 1 ଟା ବନ୍ୟାର। ମାନେ 2 ଦିନ, ମାନେ ବନ୍ୟା ଟା 2 ଦିନ ଚାଲିଛି ଆଉ ଏଇଟା ଲାଷ୍ଟ ବନ୍ୟା ବୋଧେ କହୁଛନ୍ତି ଲୋକମାନେ। ଆଉ ଦେଖନ୍ତୁ ଉପର ମାନେ ମେଘ ଟା କେମିତି ହଉଛି। ଏପଟ ମାନେ ଏପଟ ସାଇଡ ପୁରା କଳା ପଡିଯାଇଛି। ଦେଖନ୍ତୁ ପୁରା ମରୁଡି ପଡିଯାଇଛି ଆଜ୍ଞା, ବିଲ ପୁରା ମରୁଡି ପଡିଯାଇଛି। ଦେଖନ୍ତୁ ଏଟା ଗାଁ ପାଖରେ ଗୋଟେ ଗାଁ ଅଛି, ସେଟା ବି ପୁରା ଫୁଲ ବୁଡିଯାଇଛି ଆଜ୍ଞା। ରହୁଛି, ଆପଣଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଟାଟା, ଜୟ ଜଗନ୍ନାଥ।